ଗଛ ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନି, ତାହେଲେ ସଜୀବ କେମିତି ହେଲା? ନିର୍ଜୀବ। ଗଛ ନିର୍ଜୀବ? ବାସ୍, ଗଛ ଛୋଟରୁ ବଡ ହଉଛି, ଶ୍ୱାସକ୍ରିୟା କରୁଛି, ଆଉ କଣ ତାର ବି କିଛି ଡେଭଲପମେଣ୍ଟ ହଉଛି ନା ନାଇଁ? ଦେଖୁନ, ଗଛ ପତ୍ର ଏସବୁ ତାର ବଢୁଛି ନା ନାଇଁ? ତମକୁ ଫଳ ଫଳ ଦଉଛି, ଫୁଲ ଦଉଛି, ଏସବୁ ହଉଛି ନା ନାଇଁ? ତାହେଲେ ଆଉ ଜୀବନ ଅଛି ନା ନାଇଁ? ତାହେଲେ ସଜୀବ ନା ନିର୍ଜୀବ? ତୁ ଜାଣିପାରିଲ କାହାକୁ ସଜୀବ କୁହାଯିବ, କାହାକୁ ନିର୍ଜୀବ କୁହାଯିବ? ଯାହାର ଶରୀରର ମାନେ କଣ ତାକୁ ଚେଞ୍ଜେସ୍ ଆସୁଥିବ, ଗ୍ରୋଥରେ ଚେଞ୍ଜେସ୍ ଆସୁଥିବ, ଆଉ ଶ୍ୱାସକ୍ରିୟା କରୁଥିବ, ଆଉ କିଛି ନା କିଛି ଗୋଟେ ହଉଥିବ, ମାନେ ସେ ଶ୍ୱାସକ୍ରିୟା କହିଲେ ମତେ, ଗଛ ଅମ୍ଳଜାନ ଗ୍ରହଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ? କଣ କରେ? ଅଙ୍ଗାରକାମ୍ଳ। ଆଚ୍ଛା, ସିଏ ଅଙ୍ଗାରକାମ୍ଳ ଗ୍ରହଣ କରେ, କିନ୍ତୁ ମଣିଷ କଣ ଗ୍ରହଣ କରେ? କଣ? ଅମ୍ଳଜାନ। ଆଚ୍ଛା, ତମେ ଏଠୁ ଜାଣ, ଗଛ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡେ, ଅମ୍ଳଜାନ ଛାଡେ, କିନ୍ତୁ ମଣିଷ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡେ। ତ ବର୍ଷା ଯୋଗୁଁ ଆମର ବହୁତ କିଛି ସୁବିଧା ହୁଏ ନା ନାହିଁ? ଜାଣିଥିବ। ଆଚ୍ଛା, ଠିକ ଅଛି, ଆମର ସଜୀବ ନିର୍ଜୀବକୁ ପଳେଇ ଆସିବା। ଆଚ୍ଛା, ମତେ କହିଲ, ଘର ସଜୀବ ନା ନିର୍ଜୀବ? ଘର ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଇପାରୁଛି? ଶ୍ୱାସକ୍ରିୟା କରିପାରୁଛି? ବୃଦ୍ଧି ହେଇପାରୁଛି? ତାହେଲେ ନିର୍ଜୀବ। ଟେବୁଲ, ଚେୟାର, ରାସ୍ତା, ମନ୍ଦିର? କିନ୍ତୁ ମଣିଷ, ତାରା, କୁକୁର? ତାହେଲେ ତମେ କଣ ଜାଣିଲ? ଯୋଉମାନେ ସବୁ ଚଳପ୍ରଚଳ କରିପାରୁଛନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି, ଶ୍ୱାସକ୍ରିୟା କରିପାରୁଛନ୍ତି, ବୃଦ୍ଧି ହେଇପାରୁଛନ୍ତି, ଏସବୁ କଣ? କାହାର ଇଏ? ସଜୀବ। ଆଉ ନିର୍ଜୀବର? ଆଚ୍ଛା, ମତେ ସମସ୍ତେ ଗୋଟେ ଲେଖା ସଜୀବର ନାଁ କହିବ। ଗୋଟେ କହିଲୁ, ଗୋଟେ ସଜୀବର ନାଁ କହିଲୁ। କୁକୁର। ତମେ କୁହ। ତମେ, ତମେ, ତମେ କଣ? ସିଏ ଜଗିଲେ ତ ଶୋଇଗଲ। ତମେ କିଛି ଅଲଗା କୁହ। ତମ ଗାଈ ଶ୍ୱାସକ୍ରିୟା କରୁନି? ତମ ଘରେ ଗାଈ ଅଛି କି? କରୁନି? ତ ତମେ କୁହ। ତମେ, ତମେ। ମୁଁ କହିଲି ବା ଗାଈ, ଆଉ କଣ କହୁଥିଲ? ବାଘ, ଭାଲୁ। ଆଚ୍ଛା, ତମେ ଗୋଟେ ଗୋଟେ ନିର୍ଜୀବର ଗୋଟେ ଗୋଟେ ନାଁ କୁହ, କହିଲ। କୁହ, କୁହ। ତମେ, ତମେ, ତମେ। ସିଂହ ନିର୍ଜୀବ? ସିଏ ବା ଚାଲୁଛି, ଖାଉଛି, ଶ୍ୱାସକ୍ରିୟା କରୁଛି, କେମିତି ହେଲା? ଚେୟାର, ଟେବୁଲ, ଘର, ଝରକା ଏସବୁ କଣ? ରାସ୍ତା ଘାଟ ଏସବୁ କଣ? ନିର୍ଜୀବ ଦି? କଣ କହିଲ? ହଁ, ଫଟୋ। ତମେ, ତମେ। ତାହେଲେ ତମେ ଜାଣିଲ ସଜୀବ ଆଉ ନିର୍ଜୀବ ବିଷୟରେ? ଯାହାର ଜୀବନ ନାହିଁ, ଯିଏ ଶ୍ୱାସକ୍ରିୟା କରିପାରିବ ନାହିଁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ, ସେ ହଉଛି ନିର୍ଜୀବ। ଯିଏ ଶ୍ୱାସକ୍ରିୟା